ଏବେ ବି ସାମ୍ନାକୁ ଆସିଲା ଆଉ ଦୁଇଟି ଲଘୁଚାପ, ଆସିବ ମହାବାତ୍ୟା, ସାବଧାନ କଲେ ବିଶେଷଜ୍ଞ, ହେବ ଜଳ ପ୍ରଳୟ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ। ଚାଲନ୍ତୁ କରି ଆଜିର ଖବର ଉପରେ ନଜର ପକାଇବା। ସାରା ଦେଶରେ ଜାରି ରହିବ ମୌସୁମୀ ବର୍ଷା। ଏହି ସମୟରେ ଏକ ଷ୍ଟଡି ରିପୋର୍ଟ ଅନୁଯାୟୀ ବାତ୍ୟା ପୂର୍ବାନୁମାନ କରିଛି। ସାରା ଦେଶରେ ଜାରି ରହିଛି ମୌସୁମୀ ବର୍ଷା। ଏହି ସମୟରେ ଏକ ଷ୍ଟଡି ରିପୋର୍ଟ ବାତ୍ୟାର ପୂର୍ବାନୁମାନ କରିଛି। ଉପକୂଳରେ ଅକ୍ଟୋବରରୁ ନଭେମ୍ବର ଆଡ଼କୁ ଅନେକ ବଡ଼ ସାମୁଦ୍ରିକ ଝଡ଼ର ଆଶଙ୍କା ରହିଛି। ଏହାଛଡ଼ା ପଶ୍ଚିମ ଉପକୂଳରେ ଅଗଷ୍ଟ ଓ ସେପ୍ଟେମ୍ବରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ମୌସୁମୀ ଫେରିଯିବା ପରେ ଆରବ ସାଗରରେ ଏହି ବାତ୍ୟା ସଂଖ୍ୟା ଦେଖିବାକୁ ମିଳୁଛି। ଏପରିକି ପ୍ରଶାନ୍ତ ମହାସାଗର ଏବଂ ପୂର୍ବ ଭାରତ ମହାସାଗରର ତାପମାତ୍ରା ଏବଂ ଆର୍ଦ୍ରତା ବୃଦ୍ଧି କାରଣରୁ ଏଥିରେ ମୌସୁମୀର ଅବଧି ମଧ୍ୟ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ। ଆରବ ସାଗରରେ ବାତ୍ୟା ସଂଖ୍ୟା ବଢ଼ିବାର ଆଶଙ୍କା ରହିଥିବା ବେଳେ ବଙ୍ଗୋପସାଗରର ବାତ୍ୟା ସଂଖ୍ୟା କମିବ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। କିନ୍ତୁ ନିକଟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଫଳରେ ଓଡ଼ିଶାର ବୁଧବାରଠାରୁ ବର୍ଷା ବଢ଼ିବ। ଅଗଷ୍ଟ 3 ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଛି। 19ଟି ଜିଲ୍ଲାକୁ ପ୍ରବଳ ବର୍ଷା ଆଶଙ୍କା ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।